हाय हेलो नमस्ते आशा करछु बोलर थिवे समस्ते तो हेलमेट काय हेलमेट अच्छी आछ ओ आनी क्या तो स्टार्ट हैला बोली पळे आली हां तो संग माने टाइम हैला राती 3:30 माने 3:30 आ हमें दुई भाई बाहरलु परफेक्ट 3:31 31 तो हमें दुई भाई बतान बाहरलु टूर टूर माने एठु ढेंकानाल ढेंकानाल रो अनुगुल अनुगुल रो दिबा डायरेक्ट संबलपुर संबलपुर रे टिके बुला बुली करी आम जा झारसुगुड़ा झारसुगुड़ रू जा राउरकेला तो ये प्लानिंग अच्छी तब चलतु दि भाई जी बापा बो उठ कि बाटे दे गाड़ी बर्तन छोट आणिक आस बाहर जावा है ओके देखिए देखिए निद भांगी ना निद भांगी ना गलापर पे शो पड़ छोट आसलु कह तो स्माइल लोक अपेक्षा कर तू कौ कुंडे हो बो को निद प्रबल खाल जबरदस्ती उठी मुझे बहुत बड़ा बैग टे धर सब जिन रेडी चल हम भी रेडी बापा भी निद छाने कौन कह निद छाला ना छाने निद छाला फाइनाली आम आस पहुँची गलु अनुगुल ये आम हूँ नालको छक ओके गेट नंबर वन मान यू अनुगुल मार्केटा जोटा पूरा पाखापाखि 4-5 किलोमीटर हे आोटू भाई कौन तार ड्यूटी सेपटे सेटिंग कर चा फा टे पी दे टे फ्रेश हो आउ थे यू बाहर ओके चलो टे चा बाड़े दबर बाहर आटा हूँ नालको गेट नंबर वन सर लगे चल बिस्कुट खाइब ना बिस्किट चा पान होगा पछ गोटे देखु लिखाई संबलपुर 165 किलोमीटर बर्तमान दी भाई बाहर डायरेक्ट संबलपुर तो संबलपुर के जीवा चावल बरा चावल बरा खा माँ संबलेश्वरी भेट कर तो जेहेतु यपटे जाऊँगी महाप्रभु को दर्शन कर दे जो मंदिर अच्छी ना टिके उच्चा जगार अच्छी जो लगे मेन रोड में गले भी आप पूरा देखा हे जमी पूरा पाखे आई साइड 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 रे सब बढ़िया बढ़िया बन गए स्टाच्यू से गोटे हाथी देखे प्रेसर दबु आगे बढ़ संबलपुर संबलपुर गाड़ी चलो तो सांग टाइम परफेक्ट 10:00 आस पहुँचे संबलपुर एवं खाइबा चावल बरा पाईना बहुत बुलाबूली कर देख लु चावल बरा 4 बेले मिले दिन में टोटाल मिले तो छोटे मैंने देखुं संबलपुर चावल रखे ना दिन टाइम एक्चुअली देखो ये सब एत मैला लगला ना
ଇଏ କାମ ଦଉନି ଖାଲି ଧୋଇବାଟା, ପୁରା ବର୍ତ୍ତମାନ ଫ୍ରେଶ୍ ଦରକାର ସତ ଆଉ ଦେଖିବା କ'ଣ ଖାଇବା ଅଛି। ଆଉ ଏଇ ଜାଗାଟା ଆମେ ପଚାରିଲୁ ଜଣକୁ, ଆଉ ଆପଣଙ୍କର ବେଷ୍ଟ ଟିଫିନ୍ ସେଣ୍ଟର୍ ଏଇ ମାର୍କେଟ୍ରେ, ସେ କହିଲେ କ୍ରିଷ୍ଣା ସୁଇଟ୍ସ ଅଛି, ଯାଆନ୍ତୁ। ଆମେ ତ ଏଇ ଜାଗାରେ ଆସିଛନ୍ତି, ଦେଖିବା କ'ଣ ଖାଇବାକୁ ପଡ଼ୁଛନ୍ତି। କ'ଣ ବରା ସିଙ୍ଗଡ଼ା, ଏଇଟା କ'ଣ ଏଇଟା କି ଚଟଣି ଏଇଥିରେ ଏତିକି ହେଉଛି ଛଣା ଛଣି ଆଇଟମ୍ ଅଛି, ଆଉ ଯାହା ଅଛି ମିଠା। କ'ଣ ଖାଇବୁ? ଗୋଟେ ଆଣ ବରା ଗୋଟେ ସିଙ୍ଗଡ଼ା ଗୋଟେ ସେଠି ଛଣା ଆଇଟମ୍ ଏତିକି ନା ଆଉ କ'ଣ ଅଛି? ଏଇ ଚାରିଟା ଆଇଟମ୍ ନା ନା ସେଇଟା ଦିଅ। ଆମର ଆଡ଼େ ଘୁଗୁନି, ଏପଟେ ଚଟଣି। ହଁ ଆମ ଆଡ଼େ ଘୁଗୁନି, ଏପଟେ ଚଟଣି। ସମ୍ବଲପୁର କେ ଆଇଛ? ହଁ ବଢ଼ିଆ ଅଛି, ବରାଟା ବଢ଼ିଆ ଲାଗୁଛି, ଏକ ନମ୍ବର। ସେଇଥିଲାଗି ଏପଟେ ଚଟଣି ବୋଲି ସେଇଥିଲାଗି ଗୀତ ଲେଖିଥିଲେ, ତେରେ ବିନା ଏ ଚଟଣି ଚଟଣି କେସେ ବନି। ଆଉ ଦେଖାଇ ଦେ, ୱା ବରାଟାକୁ ଏତେ ବସରେ ଟେକିଲେ ଆମ ନ ଖାଇକି ରହିବେ, ଖାଇକି ଦେଖ। ଭୋପାଳ ଲାଗୁଛି, ବଢ଼ିଆ ଲାଗୁନି ଏ ବରା, ଏମିତି ଲାଗୁଛି ଚାଉଳ ବରାଟା କେମିତି ଲାଗିଥାନ୍ତା, ମିଳିଲାନି ତ। ଆଉ ଠିକ ଅଛି, ଗେଟ୍ ଅପ୍କୁ ପୁରା ବରା କିଆ ଭେଜିଟେବୁଲ ଚପ୍ଟା ଜାଣିଦେଲେ, ଧୀରେ ଧୀରେ ଖାଉନ ନହେଲେ କହିବେ କ'ଣ। ସାଢ଼େ ତିନିଟାରୁ ଆସିକି ଦଶଟା ହେଲାଣି, କିଛି ଦିଆ ହେଇନି, ଚାଲିଛି ବାଇକ୍। ସମ୍ବଲପୁରରେ ଖାଇବୁ ବୋଲି ବିଶ୍ୱାସ କରୁ, ଆମେ ଘରେ ଆଉ କିଛି ଖାଇନୁ, ଆଉ କିଛି ଆଣିକି ଆସିନୁ ଖାଇବା, ଖାଇଲ ତ ଆଉ କ'ଣ। ବରାଟା ଏତେ ସୁନ୍ଦର ହେଇଛି ନା, ଆଉ ଥରେ ଖାଇବାକୁ ଚାହେଁ ଭାଇ। ଦିଏ ଦୁଇଟା ବରା ଦିଏ, ବସ ଚଟଣି ଟିକେ ଦିଏ, ସେଇଟା ସେ ଆର ମିଠାଟା ବା ଏକ ନମ୍ବର, ବଢ଼ିଆ ଟେଷ୍ଟ ଲାଗୁଛି। ମିଠା ଆସିଗଲା, ଖାଇବୁ ତୋ ପାଇଁ ଆଣିବା, ଖାଇବୁ ନେ ବୋଏ ଖା। ଦେଖନ୍ତୁ ଆମର ମା ଜଣେ ଭେଟ ହେଲେ, ଆପଣଙ୍କ ଘରଟା ଭୁବନେଶ୍ୱର ନା? ଭୁବନେଶ୍ୱର ତ ସିଏ ବୁଲାବୁଲି କରିବାକୁ ଆସିଥିଲେ, ଭିଡ଼ିଓ ଠିକ୍ ଠାକ୍ ଲାଗୁଛି ସମାଜ ବଢିଆ, ମାନେ ମୁଁ ସେଇଟା ନ ଦେଖିଲେ ମୋତେ ନିଦ ବି ରାତିରେ ହଉନି, ଯାହା ବି ହଉ ଯେ ଛୋଟ ପୁରୁଣା ହଉ ନୂଆ ହବ ମୋର ଗୋଟେ ଚାଲିଥିବ। ଆପଣମାନଙ୍କ ପ୍ୟାର ପାଇଁ ତ ଏତେ ବାଟ ଚାଲିଛି, କିଛି ଗୋଟେ ବଡ କଥା ଶିଖିବାର ଯେ ଗୋଟେ ଫ୍ୟାମିଲିର ଏତେ ଭଲ ପାଇବା, ବାପ ମା ଭାଇ ଭଉଣୀ, ସେଇଟା ହଉଛି ବଡ କଥା। ତମେ ବି ରୋଜଗାର କରୁଛୁ, ସମସ୍ତେ ବି କରୁଛନ୍ତି, କିନ୍ତୁ ଗୋଟେ ଭଲ ପାଇବା ଆଉ ଭାଇ ଭାଇ ଭିତରେ ସେଇ ସମ୍ପର୍କଟାକୁ ରଖ, ଆପଣ ଆଶୀର୍ବାଦ ଖାଉ। ସେଇଟା ହଉଛି ତମର ବୁଝାମଣା, ବାପାଙ୍କର ଯୋଉ ମଟନ ରୋଷେଇ ମୁଁ ତ ବେଳେ ବେଳେ ଖାଇବି, ଏକ ନମ୍ବର ଦଳାଦଳି ଶୁଖୁଆ। ତ ସାଙ୍ଗମାନେ ଆମେ ଏଇ ଜାଗାରେ ଖାଇବି ଜଣେ ରେଫର କରିଥିଲେ, ଆଉ ବହୁତ ବଢିଆ ଖାଇବା ଦେଲେ, ସ୍ପେସିଆଲି ସେ ବରାଟା ବଢିଆ ଲାଗିଲା, ଏକ ନମ୍ବର। ଆଉ ଆଉ ଗୋଟେ କଣ ଥିଲା ତ ସିଙ୍ଗଡ଼ା, ସିଙ୍ଗଡ଼ା ସିଙ୍ଗଡ଼ା ବି ପୁରା ଏକ ଲାଗେ, ଆଉ ମିଠା ଆଭରେଜ ଯେମିତି ରହିବା କଥା ଭଲ। ଆଉ ଯିଏ ଆଖପାଖ ଅଛନ୍ତି ଆପଣ ଜାଣିଥିବେ, ଏଇଟା ଆପଣମାନଙ୍କର ପୁରା ଭଲ କ୍ରିଷ୍ଣା ସୁଇଟ୍ସ, ପୁରା ମେନ୍ ମାର୍କେଟ ମଝିରେ, ପୁରା ମାର୍କେଟ ଉପରେ। ଆଉ ଯିଏ ଜାଣିନାହାନ୍ତି ଆସିକି ଏଇ ଜାଗାରେ ଖାଇବେ, ଭଲ ଭଲ ଜିନିଷ ଦେଉଛନ୍ତି, ହେଲା ବହୁତ ବଢ଼ିଆ ଜିନିଷ। ଓକେ ତ ଦୁଇ ଜଣ ଯାକ ଖାଇଦେଲୁ, ପେଟ ଶାନ୍ତି କରିଦେଲେ, ଚାଲ ଝିଅ ମାଆଙ୍କ ଦର୍ଶନ କରିକି ଆସ। ଫାଇନାଲି ମାଆଙ୍କ ପୀଠରେ ପହଞ୍ଚିଗଲେ। ଓକେ ଆମେ ଅଛନ୍ତି ପୁରା ଇନ୍ ଫ୍ରଣ୍ଟ ମା ସମଲେଶ୍ୱରୀ ମନ୍ଦିର, ହେଲା ତ ଚାଲନ୍ତୁ ଭିତରକୁ ଯିବା, ଦର୍ଶନ କରିକି ଆସିବା।
ଏବେ ନା ପୁରା ମଜା ଆସିବ ଏବେ ଏଇ ସମୟରେ ନା ଯେଉଁମାନେ ଆସିବେ ମନ୍ଦିର ବୁଲିବାକୁ ପଇସା ବସ ଲୋକ ଯେମିତି ଅଛନ୍ତି एक नंबर मजा आ जाए चलो भीड़ भीड़ अलग प्रकार सब मेन कथा आम पूर्व जो आसीलु एमती ना एवं ना पूरा सजा सजी करदे बढ़िया भाव में आ लोक मैंने पूरा भली भली आसुच्च दीप जालुच्च पूरा अलग प्रकार ଆଉ ସଜେଇଛନ୍ତି ନା ଏତେ ସୁନ୍ଦର ସଜେଇଛନ୍ତି ମୁଁ ଆ ପୂର୍ବରୁ ଆସିଥିଲି ଲାଷ୍ଟ ଟାଇମ୍ ବାପା ବୋହୂରେ ଆମେ ସମସ୍ତେ ମିଶିକି ସେତେବେଳେ ନା ଏମିତି ଭିଡ଼ ନଥିଲା କି ଏମିତି ସଜା ସଜି ହେଇନଥିଲା କିନ୍ତୁ ଏବେ ପୁରା ଏ କ୍ଲାସ୍ ଲାଗୁଛି ପୁରା କ୍ଲାସିକ୍ ଆଉ ଲୋକମାନେ ଦେଖନ୍ତୁ ପୁରା ଗୋଟୁ ଭାଇ ତୁ ଆଗରେ ଚାଲ ଯେ ସିନା ଲୋକ କାହାକୁ ଦେଖିବେ ଆଗରେ ସାର୍ ହଁ ଆଉ ଭିଡ଼ ଦେଖୁଛନ୍ତି ଲୋକମାନଙ୍କର ଭିଡ଼ ଏଠି ବି ଦୀପ ଜଳା ଯାଉଛି ଦର୍ଶନ କରିବାକୁ ହେଲେ ଭିତରକୁ ହଁ ଏଇବା ଯେଉଁ ଲୋକ ପୁରା ଏକ ନମ୍ବର ଭିତରେ ପଶିବାକୁ ହେଲେ ନା ବୁଝିପାରୁଛୁ ନା ଏମିତି ଲାଇନ ଲଗେଇ ଯିବାକୁ ପଡ଼ିବ ମଜା ଆସିଗଲା ଭାଇ ଯାହା କହୁଛୁ କୁହ ଭିଡ଼ ଦେଖିକି ଆଉ ଯୋଉ ସଜାବଟ ବାଜା ବାପରେ ଏକ ନମ୍ବର ମଜା ଆସିଗଲା ନା ମଜା ଆସିଗଲା କିନ୍ତୁ ମେନ୍ କଥା ଏବେ ଯିବାକୁ ହେଲେ ଭିତରେ ଲାଇନ ଲଗେଇବାକୁ ପଡ଼ିବ ଆଉ ଭିତରକୁ ତ କ୍ୟାମେରା ଫ୍ୟାମେରା ଆଲାଉ ନାହିଁ ଆମେ ଏପଟେ ବର୍ତ୍ତମାନ ଲାଇନ ଲଗେଇବୁ ଭିତରେ ଟିକେ ପଶିକି ମାଆଙ୍କ ଟିକେ ଦର୍ଶନ କରିଦେଇ ପଳେଇ ଆସିବୁ ତାପରେ ଆମେ ବାହାରିଯିବା ଓକେ ଗୋଟେ ବହୁତ ବଡ଼ କାମ ହେଇଗଲା ମାଆଙ୍କର ଦର୍ଶନ ହେଲା ଆଉ ବଢ଼ିଆ ଲାଗିଲା ଖୁସି ଲାଗିଲା ଭିଡ଼ ପୁରା ଚକା ଚକା ହେଇକି ମାନେ ପାଖାପାଖି ଆପଣଙ୍କୁ 45 ମିନିଟ୍ରୁ ପାଖାପାଖି ୱେଟ୍ କରିବାକୁ ପଡ଼ିବ ଭିତରେ ଯଦି ବର୍ତ୍ତମାନ ଟାଇମ୍ରେ ଆପଣମାନେ ଆସୁଛନ୍ତି ମଜା ଆସିବା ଆଉ ତୁ କ'ଣ କହୁଛି ରିଲ୍ସ ବନିବ ସେ ଯାଇକି ଆଉ ଥରେ ରିଲ୍ସ ବନଉ ତାପରେ ମୁଁ ଯିବୁ ମୁଣ୍ଡ ପୁରା ପେନ୍ ହେଲାଣି ଗରମରେ ପଳେଇବା ବାହାରିଯିବ ଆଉ ପୁଣି ଆହୁରି ଅଲଗା ପ୍ରୋଗ୍ରାମ ଅଛି ନା ଯିବା କେଉଁଠି ପହଞ୍ଚିଲ କି ପହଞ୍ଚିଲେ ଆମେ ହୀରାକୁଦରେ ହେଲା ଆଚ୍ଛା ଏବେ ଟିକେ ହୀରାକୁଦରୁ ଟିକେ ଉପରୁ ପାଣି ଫାଣି ଟିକେ ଦେଖିଦବା ଦେଖିଦବା ଦେଖିଦେଇ ତାପରେ ଭାଗିବା ଜଲ୍ଦି ଜଲ୍ଦି ଆମେ ପୁରା ବ୍ୟସ୍ତ ନହେଲେ ଟାଇମ୍ ଆମର ହେଇଗଲାଣି ଆମେ ସବୁ ତ ସବୁ ଇଏ କରିସାରିଲେଣି ଏବେ ଖାଲି ପାଣି ମାପିଦବା କେତେ ଅଛି ଆଉ ମୁଁ ଭାବୁଥିଲି ଏଇପଟେ ଚଢି ଯାଇଥିଲେ ବେଟର ହେଇଗଲା ଆଚ୍ଛା ଏଇଠୁ ଆଜ୍ଞା ଚଢିକି ଯାଇକି ସେ ଉପରୁ ଯାଇକି ଇଏ ଏଇପଟେ ବେଟର ହବ ଆଜ୍ଞା ଚାଲ ପିଛେ ଦେଖ ପିଛେ ଖୋଲା ହେଇଛି ଗେଟ୍ ଖୋଲା ହେଇଛି ଦେଖ ନ୍ୟୁଜରେ ଦେଖିଥିବେ ଏଠି ଟିକେ ଦେଖିଥିବେ ପୁରା ଡ୍ୟାମ୍ ଦେଖାଯାଉଛି ନା ମନା କଲେ ଏଠି ପଚାରିଥିଲି ଟିକେଟ୍ କ'ଣ ନେଉଛନ୍ତି ଗାଡ଼ିର ଗାଡ଼ି ଟିକେଟ୍ କେତେ ଟଙ୍କା ଗାଡ଼ି 6 ଟଙ୍କା 6 ଟଙ୍କା ଆଉ ମଣିଷଙ୍କର 2 ଟଙ୍କା ମାନେ ଆମର 10 ଟଙ୍କାରେ ସମ୍ବଲପୁରରେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଏଠି କେଉଁଠି କିଛି ବେଶୀ କିଛି ପଇସା ଦେବାକୁ ପଡ଼େନି ସମଲେଶ୍ୱରୀ ମନ୍ଦିର ଗଲେ ପଇସା ଦେବାକୁ ପଡ଼େନି ବାଇକ୍ ପାଇଁ ପଇସା ନାହିଁ ଚାଲ ବା କାଇଁ ବ୍ୟାଗ୍ କାଇଁ ଆଣିଯା
ଗୋପାଳ ଲାଗୁଛି ଛୋଟୁ ଭାଇ ହଁ ଗୋଟେ ଗେଟ୍ ଖୋଲା ହେଇଛି ଖୋଲା ହେଇଛି ତ ଆଉ କିଛି ଖୋଲା ହେଇନି ଠିକ ଅଛି ରଖିକି ଯିବୁ ଯଦି ରଖିଦେ ବ୍ୟାକ୍ ସାଇଡ଼ଟା ମୁଁ ଦେଖେଇ ଦେଉଛି ଟାଉନ୍ଟା ହେଉଛି ପୁରା ଟାଉନ୍ଟା ହଁ ସେ କୋଉଠୁ ଆସିଛ କୋଉଠି ବାଲେଶ୍ୱରରୁ ଆସିଛ ଏ ବୁଲିବା ପାଇଁ ବଢ଼ିଆ ଆଉ ଆମେ ବି ସେଇଠୁ ଆସିଛୁ ଯାଜପୁର ଏଠି ଲିଫ୍ଟ ସିଷ୍ଟମ୍ ବି ଅଛି ଯଦି ଚାହିଁବେ ଆରାମସେ ଏଠି ପଇସା ଦେଇ ଲିଫ୍ଟରେ ଆସି ହେଲେ ଏବେ କାମ କରୁଛି ନାହିଁ କହିପାରିବି ମୁଁ କ'ଣ ରିସ୍କି ନାହିଁ ଧରିକି ଚାଲ ଦେ ନହେଲେ ମୁଁ ଧରିଦେଉଛି ଦ ଏଇଟା ଦ ତୁ କ୍ୟାମେରା ଦ ପୁରା ବୁଲି ବୁଲି ଯିବାକୁ ପଡ଼ିବ ଯାଇ ପହଞ୍ଚିଲାରୁ ମୁଣ୍ଡ ବୁଲେଇ ଦେ ହଁ ଭାଇ ଖାଲି ବୁଲୁଛି ଆମେ ଏଇପଟୁ ଏଣ୍ଟ୍ରି କଲେ ଓକେ ନା ସେପଟୁ ବୁଲି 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 ଆସିକି ସେଠୁ ଏଠି ଏଠି ଏଣ୍ଟ୍ରି କଲେ ଦେନ୍ ଡ୍ୟାମ୍ଟା ଦେଖନ୍ତୁ ଓ ମାଇ ଗଡ୍ ଆରେ ପାଣିଟା ସେଠି ଯେଉଁ ଛଡ଼ା ହେଉଛି ଲୁକ୍ଟା ଦେଖନ୍ତୁ ପାଖରୁ ଭିଡ଼ଟା କଲେ କେମିତି ସେଠି ଗୋଟେ ଗାଡ଼ି ଯାଇଛି ଦେଖିନି ସେ ଯେଉଁମାନଙ୍କର ପାସ୍ ପାସ୍ ଥିବ କି କ'ଣ ହେଲାଉଥିବ ପୁରା ନଜାରା ଇଏ ଆଉ ଏପଟଟା ଟାଉନ୍ଟା ସେଠୁ ପାଣି ଛାଡ଼ିଲେ ଇଏ ପୁରା ଘର ଘର ସବୁ ବୁଡ଼ିଯିବ ନାଇଁ ପୁରା କଣ୍ଟିନ୍ୟୁ ଛାଡ଼ନ୍ତି ନା ସେ ଗୋଟେ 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 ଛାଡ଼ି ସିଆଡ଼େ ବୁଡ଼ିଯିବ କେତେ ବାଟ କ'ଣ ଏଇଟା କେତେ କିଲୋମିଟର ହବ ଟାଉନ୍ଟା ଇଆଡ଼େ ପାଣି ଅଗାଧ ଅଗାଧ ପାଣି ନା କେତେ ପାଣି ଛୋଟୁ କେବେ ଲାଗୁଛି ଯାଉଛି ଡେଇଁକି ଦେଖିବି କେତେ ପାଣି ମାପିବାକୁ ଯିବି ତ ଏଇ ଜାଗାରେ ହେଇଗଲା ଏବେ ଆଉ ଏଠି ଷ୍ଟପ୍ ନାହିଁ ଏଠୁ ଡାଇରେକ୍ଟ ଆମେ ବାହାରିବା ଝାରସୁଗୁଡ଼ା ଝାରସୁଗୁଡ଼ାରେ ଭିଡ଼ ଅଛି ଭିଡ଼ ସରିଲା ପରେ ଆମେ ଯିବା ରାଉରକେଲା ରାଉରକେଲା ପୁରା ଫୁଲ୍ ଗୋପାଳ ଅଛି ଦୁର୍ଗା ପୂଜା ସ୍ପେଶିଆଲ ଆମେ ଆସିଛନ୍ତି ଦୁର୍ଗା ପୂଜା ବୁଲିବା ଏନ୍ଜୟ କରିବା ତାପରେ ଆସିବା ଆଉ ଆଜିର ସ୍ପେଶିଆଲ ଡେଟା ଓନ୍ଲି ଫର୍ ଥିଲା ଆମର ବର୍ଷା ଦେଖନ୍ତୁ କେମିତି ହେଉଛି ଆମେ ବର୍ତ୍ତମାନ ଝାରସୁଗୁଡ଼ା କି ଛିଡ଼ା ହେଇଛୁ ଆଉ ଘରକୁ ଯିବା ମାନେ ସରି ରାଉରକେଲା ଯିବା ବାଟରେ ଏମିତି ବର୍ଷା ହେଉଛି କୁହନ୍ତୁ ଆମେ ଏଥିରେ ଯିବୁ କେମିତି କେମିତି ବର୍ଷା ତ ହେଲା କେମିତି ତ ଯିବୁ ଆଚ୍ଛା ଯାଅ ଆମେ ଏମିତି ଗୋଟେ ଜାଗା ଛିଡ଼ା ହେଇଛୁ ଯଦି ଇଏ ଗଢ଼ିକି ପଇଲା ଗଢ଼ିକି ପଇଲା ଛୋଟୁ ତୁ ଟୋଟାଲ ଗାଧୋଇ ହୁଏ ତୁ ପଳିଆ ଆଡ଼େ ମୋ କଥା ମାନେ ଆଡ଼େ ପଳିଆ ଯେ ଜରି ଫାଟିଯିବ ଗଳି ପଡ଼ିବ ପଳିଆ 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 ଆଡ଼େ ପଡ଼ ଡରଉଛ ଏଠି ଶୀତ ଲାଗିଲେ ଦେଖିବ ଦେଖ ସେଠୁ ପଇଲାଣି ଫାଇନାଲି ଆମେ ରାଉରକେଲା ପହଞ୍ଚିଗଲୁ ଆଉ ଏଇ ଯେଉଁ ଭିଡ଼ ଆଉ ଏଇ ଯେଉଁ ସବୁ ଦେଖୁଛନ୍ତି ଆପଣମାନେ ଏଇ ଟିକେ ଖାଲି ଝଲକ ଦେଖେଇଦେ ତ ଏସବୁ କାଲି ଆମେ ଆପଣଙ୍କୁ ଏସବୁ ଆମେ ଆପଣଙ୍କୁ କାଲି ବୁଲେଇ ବୁଲେଇକି ଦେଖାଇବୁ ଟିକେ ଦେଖେଇଦେଲୁ ଏଠି ସବୁ ଜିନିଷ ଆମେ ଆପଣଙ୍କୁ କାଲି ଦେଖାଇବୁ ଧୈର୍ଯ୍ୟ ଧରନ୍ତୁ ଆଜି ଭିଡ଼ିଓଟା ଏଣ୍ଡ କରିବା ରେଷ୍ଟ କରିବା କାଲି ପହରଦିନ କଣ୍ଠିରୁ ଭିଡ଼ ଆସିବ ତ ଆଉ କଣ୍ଠି ତ ଆସିବ ଆଉ ଆମେ ତ ରହିବୁ ରାଉରକେଲାରେ ଆଉ